ବାଟତାରିଣୀଙ୍କ ବିଗ୍ରହ ସ୍ଥାନାନ୍ତର। ଭୁବନ ସହରର ପଶ୍ଚିମ ଦିଗରେ 1990 ମସିହାରେ ସ୍ଥାପନ ହୋଇଥିଲେ ମା ବାଟତାରିଣୀ। ବରଗଛ ମୂଳେ ପୂଜା ପାଉଥିଲେ ଦୀର୍ଘ 30 ବର୍ଷ ଧରି। 53 ନମ୍ବର ଜାତୀୟ ରାଜପଥକୁ 4 ଲେନ୍ କରାଯିବାରୁ ମାଙ୍କ ମନ୍ଦିର ରାସ୍ତାର ଦକ୍ଷିଣ ଦିଗକୁ ସ୍ଥାନାନ୍ତରିତ କରାଯାଉଛି। ପଣ୍ଡିତ ପୂଜାରୀଙ୍କ ଆଲୋଚନା ପରେ ଆଜି ବିଧିମତେ ପୂଜା କରାଯାଇ ମାଙ୍କୁ ସ୍ଥାନାନ୍ତରିତ କରାଯିବ। ଲକଡାଉନର ପ୍ରଭାବ ହେତୁ ଏହି କାର୍ଯ୍ୟକ୍ରମ ନିରାଡ଼ମ୍ବର ଭାବେ କରାଯିବ ବୋଲି କୋଷାଧ୍ୟକ୍ଷ ଛବି ବେହେରା ଜଣାଇଛନ୍ତି। 1990 ମସିହାରୁ ଆମର ଏଠି ରଜ ସଂକ୍ରାନ୍ତି ଦିନ ସ୍ଥାପନ ହେଲା। ଆଜି ରାସ୍ତା ହେଉଛି ସମ୍ପ୍ରସାରଣ ହେବା ଦୃଷ୍ଟିରୁ ମନ୍ଦିର ଏପଟକୁ ସ୍ଥାନାନ୍ତରିତ କରାଯାଉଛି। ଯେହେତୁ ଆମର ଭୋଜିଭାତ ଥିଲା, ଲକଡାଉନ୍ ହିସାବରୁ ଭୋଜିଭାତ ନାହିଁ, କେବଳ 4-5 ଜଣରେ ଆମର ଏଠି ଆଉ ସ୍ଥାପନା ଖାଲି ପୁନଃସ୍ଥାପନା କରାହେଉଛି। ଆଉ